ରାସ୍ତାରେ ଶୁଭୁଛି ମଲା ପୁଅର କାନ୍ଦ, ଚିତ୍କାର କରି କାନ୍ଦୁଛି ଭେଣ୍ଡିଆ ପୁଅ। 9 ଦିନ ତଳେ ଏଇଠି ଦୁର୍ଘଟଣା ହୋଇଥିଲା, ଆଉ ଏଇ ରାସ୍ତାରେ ହିଁ ଛଟପଟ ହୋଇ ଚାଲି ଯାଇଥିଲା ପୁଅର ଜୀବନ। ବସ୍ ଚକା ତଳେ ପୁଅର ପ୍ରାଣବାୟୁ ଉଡ଼ି ଯାଇଥିଲା। ଚାହୁଁ ଚାହୁଁ 9 ଦିନ ହୋଇଗଲାଣି, ଆଜି ପୁଅର 9 ପତ୍ର। ହେଲେ ଏବେ ବି ପୁଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହିଁ ବିଧବା ମା। କେମିତି ବା କରିବ କହିଲେ, 5 ବର୍ଷ ପୂର୍ବରୁ ସ୍ୱାମୀ ଚାଲିଗଲା, ଆଉ ବିଧାତା ଏବେ ତାର ଭେଣ୍ଡିଆ ପୁଅକୁ ବି ଛଡ଼େଇ ନେଲା। ଏବେ ସେ ମାଆର ଦୁନିଆ ଅନ୍ଧାର ହୋଇଯାଇଛି। ଘରେ କୁଣିଆ ମୈତ୍ର ଭର୍ତ୍ତି ହୋଇଗଲେଣି 10 କାର୍ଯ୍ୟ ପାଇଁ, ହେଲେ ମାଆର ଆଖି ଖାଲି ତା ପୁଅକୁ ଖୋଜୁଛି। ଏପଟେ ଲୋକ କହୁଛନ୍ତି କୁଆଡ଼େ ବ୍ରିଜେଶର ଆତ୍ମା ବାହାରୁଛି, ରାତି ହେଲେ କାନ୍ଦୁଛି, ଆଉ କାନ୍ଦି କାନ୍ଦି ମାଆକୁ ଖୋଜୁଛି। ସେ କହୁଛି ମୋର ଭୁଲ କ'ଣ ଥିଲା, ମୁଁ ତ ମୋ ରାସ୍ତାରେ ଯାଉଥିଲି, ସେ ବସ୍ ମୋତେ ପିଟିଲା, ମୋ ଜୀବନ ନେଇଗଲା, ମୋ ମା ପାଖରୁ ମୋତେ ଅଲଗା କରିଦେଲା। ମୁଁ ବଞ୍ଚିବାକୁ ଚାହୁଁଛି, ମୁଁ ମୋ ମା କୋଳକୁ ଯିବାକୁ ଚାହୁଁଛି, ମୋତେ ବଞ୍ଚାଇ ଦିଅ। କୁଆଡ଼େ ଏମିତି କିଛି କାନ୍ଦି କାନ୍ଦି ରାସ୍ତାରେ କହୁଛି ବ୍ରିଜେଶ। ଯେଉଁ ରାସ୍ତାରେ ବ୍ରିଜେଶର ମୃତ୍ୟୁ ହୋଇଥିଲା ସେହି ରାସ୍ତାରେ ବାହାରୁଛି ବ୍ରିଜେଶର ଆତ୍ମା, ଆଉ କୁଆଡ଼େ ସେ ତା ପରିବାରକୁ ଖୋଜୁଛି, ସେ ତା ମନ ପସନ୍ଦର ବାଇକ୍କୁ ଖୋଜୁଛି। ସେ ବଞ୍ଚିବାକୁ ଚାହୁଁଛି, ତା ମାଆର କୋଳକୁ ଯିବାକୁ ଚାହୁଁଛି, ଆଉ ରାତି ହେଲେ ଶୁନଶାନ ରାସ୍ତା ଉପରେ ଠିଆ ହୋଇ କାନ୍ଦୁଛି ବ୍ରିଜେଶ। ସେଦିନ ଥିଲା 24 ନଭେମ୍ବର ସକାଳ 9ଟା। ବ୍ରିଜେଶ ବାହାରିଥିଲା ଜଳଖିଆ ପାଇଁ, ଆଉ ଜଳଖିଆ ଆଣି ବାଇକ୍ରେ ଘରକୁ ଫେରୁଥିବା ବେଳେ ପଛରୁ ଧକ୍କା ଦେଲା ବସ୍, ଆଉ ଘଟଣାସ୍ଥଳରେ ବ୍ରିଜେଶର ମୃତ୍ୟୁ ଘଟିଲା। ଆଜି ହେଉଛି ବ୍ରିଜେଶର 9 ପତ୍ର। 10 ପାଇଁ ପ୍ରସ୍ତୁତ ହେଉଛନ୍ତି ଘର ଲୋକେ, କାନ୍ଦ ବୋବାଳିରେ ଫାଟି ପଡୁଛି ଘର। କଇଁ କଇଁ ହୋଇ କାନ୍ଦୁଛି ବିଧବା ମା, ଭାଇର କଥାକୁ ଛୁରି ଛୁରି ଭଉଣୀର ଅବସ୍ଥା ବି କଲାଣି। ସେଦିନର କାଳ ଘଟଣାକୁ ଭଉଣୀ ଭୁଲି ପାରୁନି। ଆମେ ଏଠି ଗୋଟେ କଥା କହିବୁ, ସେଦିନ ସେ ବସ୍ ଡ୍ରାଇଭର ଅସାବଧାନତା ଗାଡ଼ି ଚାଳନା ହେତୁ ଆଜି ଗୋଟେ ନିରୀହର ଜୀବନ ଅକାଳରେ ଚାଲିଗଲା। ଯଦି ସେଦିନ ଡ୍ରାଇଭର ଠିକ୍ରେ ବସ୍ ଚଲେଇଥାନ୍ତା, ହୁଏତ ଆଜି ବ୍ରିଜେଶ ବଞ୍ଚି ଯାଇଥାନ୍ତା, ଆଉ ତା ମା ପାଖରେ ଖୁସିରେ ଥାନ୍ତା। ଗୋଟେ ଘର ଆଜି ଉଜୁଡ଼ିବା ପୂର୍ବରୁ ରକ୍ଷା ପାଇଯାଇଥାନ୍ତା। ଦର୍ଶକ ବନ୍ଧୁ, ଏହି ଦୁର୍ଘଟଣାରେ କେତେବେଳେ ମା କୋଳରୁ ଛୁଆ ପଳଉଛି, ତ କେତେବେଳେ ସ୍ୱାମୀ ପାଖରୁ ସ୍ତ୍ରୀ, ଆଉ କେତେବେଳେ ଛୁଆ ପାଖରୁ ମାଆକୁ ବି ଛଡ଼ାଇ ନେଉଛି। ଯେତେବେଳେ ଆମେ ଗାଡ଼ି ଚଲାଇବା, ସତର୍କତା ଅବଲମ୍ବନ କରିବା। ଆମର ଗୋଟିଏ ସତର୍କତା ହିଁ ଜଣଙ୍କ ଜୀବନକୁ ବଞ୍ଚାଇ ପାରିବ। ଆମେ ନିଜ ଜୀବନ ସହ ଅନ୍ୟର ଜୀବନ ବଞ୍ଚାଇ ପାରିବା, ଆଉ ଅକାଳରେ କାହା ଜୀବନ ଯିବାକୁ ଦେବାନି। ଆଉ ଯଦି ଆମେ ଠିକ୍ରେ ଗାଡ଼ି ଚଲାଇବା, ତାହେଲେ ବ୍ରିଜେଶ ଭଳି ଆଉ କେହି ବଳି ପଡ଼ିବେନି, ରାସ୍ତାରେ କାହାର ରକ୍ତ ଛିଟା ପଡ଼ିବନି, ରାସ୍ତାରେ କୋଉ ଭଉଣୀ ମୁଣ୍ଡ ପିଟି କାନ୍ଦିବନି। ଗାଡ଼ି ଚଳାଇବା ବେଳେ ସତର୍କତା ରୁହନ୍ତୁ, ସାବଧାନ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।